ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାର ପଞ୍ଚଦଶ ଦିବସରେ ଜମିଥିଲା ଭକ୍ତଙ୍କ ଭିଡ଼। ଅସହ୍ୟ ତାତିରେ ବି ଅସ୍ଥାୟୀ ମନ୍ଦିର ନିକଟରେ ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମି ରହୁଥିବା ଦେଖିବାକୁ ମିଳିଥିଲା। ପ୍ରତିଦିନ ପରି ମା ବେହେରା ସାହିସ୍ଥିତ ଅସ୍ଥାୟୀ ମଣ୍ଡପରୁ ବାହାରି ମୋହୁରୀ ରାଜବାଟୀଠାରେ ପହଞ୍ଚିଥିଲେ। ସେଠାରେ ରାଜ ପରିବାର ପକ୍ଷରୁ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ପରେ ମା ରାଜବାଟୀରୁ ବିଶାଳ ଶୋଭାଯାତ୍ରାରେ ବାହାରି ଜୌରା ସାହି, ଗଳପା ସାହି ଓ ନଡ଼ିଆ ଗୋର୍ଜି ଦେଇ ଅସ୍ଥାୟୀ ମନ୍ଦିରକୁ ଫେରିଥିଲେ। ଅସ୍ଥାୟୀ ମନ୍ଦିରକୁ ଫେରିବା ପରେ ଜନସାଧାରଣଙ୍କୁ ଦର୍ଶନ ନିମନ୍ତେ ଛଡ଼ାଯାଇଥିଲା। ଭକ୍ତଙ୍କ ନିମନ୍ତେ ଛାମୁଣ୍ଡିଆ ବ୍ୟବସ୍ଥା ସହିତ ଯାତ୍ରା ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ରହିଛି।